ସବୁବେଳେ ଉପନିର୍ବାଚନ ଶାସକ ଦଳ ପାଇଁ ଚ୍ୟାଲେଞ୍ଜ ହୋଇଥାଏ। ତାକୁ ସବୁବେଳେ ବିଜୁ ଜନତା ଦଳ ଏବଂ ଆମର ପ୍ରିୟ ନେତା ତାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି ଏବଂ ସବୁଥିରେ ବିଜୟ ଲାଭ ଆମେ କରିଛେ। ଏବଂ ପିପିଲି ଉପନିର୍ବାଚନର କାର୍ଯ୍ୟ ତ ଆମର ଆରମ୍ଭ ହୋଇସାରିଲାଣି କେବେଠାରୁ, ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ତା ପରଦିନଠାରୁ ଆମର କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତ ସ୍ତରରେ, ପ୍ରତି ୱାର୍ଡ଼ ସ୍ତରରେ ଦଳୀୟ ନେତା ମାନଙ୍କୁ କର୍ମୀମାନଙ୍କୁ ଯୁବକ ପରିଚାଳନା ପାଇଁ କୋରାପୁଟ ପ୍ରତି ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି ବିଧାୟକମାନେ ଅଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯୁବ ଛାତ୍ର ମହିଳାମାନଙ୍କୁ ମଧ୍ୟ ରଖାଯାଇଛି। ସେମାନେ ପ୍ରତି ପଞ୍ଚାୟତ ସ୍ତରରେ ଗୋଟେ ରାଉଣ୍ଡ ମଧ୍ୟ ଆମର ସବୁ ବୈଠକ ସରି ଯାହା ଫିଡ଼ବ୍ୟାକ୍ ନେଇ ଆସିସାରିଲାଣି ସେଆକୁ ଆଧାର କରିକି ତାକୁ ଧରିକି ଆଗକୁ ଆଗେଇବେ କାର୍ଯ୍ୟକ୍ରମ। ତାହା ପିପିଲିରେ 25ଟା ପଞ୍ଚାୟତ ପିପିଲି ଏବଂ ଏନ୍ଏସି କାହା ଦାୟିତ୍ୱରେ ଦିଆଯାଇଛି ଏବଂ ଡେଲାଙ୍ଗ କାହା ଦାୟିତ୍ୱରେ ଦିଆଯାଇଛି? ଡେଲାଙ୍ଗ ଦାୟିତ୍ୱ ଦିଆଯାଇଛି ସୁଶାନ୍ତ ସିଂଙ୍କୁ ଏବଂ ସମୀର ରଞ୍ଜନ ଦାସଙ୍କୁ ଦିଆଯାଇଛି ପିପିଲି ଦାୟିତ୍ୱ। ଭାବୁଛନ୍ତି ବିଜୟ ସୁନିଶ୍ଚିତ? ସୁନିଶ୍ଚିତ, ସେଥିରେ କୌଣସି ସନ୍ଦେହ ନାହିଁ। ଭଲ ଭୋଟରେ ବିଜୟ ଲାଭ କରିବେ ବୋଲି ଆମେ ଆଶାବାଦୀ, କାରଣ ଗତଥରର ରାଜନୈତିକ ସମୀକରଣ ଅପେକ୍ଷା ଚଳିତ ରାଜନୈତିକ ସମୀକରଣରେ ଫରକ ରହିଛି ଏବଂ ଆମର ଭୋଟ ବ୍ୟବଧାନ ବଢ଼ିବ ବୋଲି ଆମେ ଆଶାବାଦୀ ଏବଂ ପ୍ରଦୀପ ମହାରଥୀଙ୍କର ଲୋକଙ୍କର ଭଲ ପାଇବା ଏବଂ ନବୀନ ବାବୁ ଆମର ପିପିଲିର ନିଜେ ବିକାଶର ଦାୟିତ୍ୱ ନେବା, ଏ ସମସ୍ତ ଘଟଣାବଳୀକୁ ଯଦି ଏକାଠି ମିଶାଇ ଦିଆଯାଏ ନିଶ୍ଚିତ ଭାବରେ ଆମେ ଲୋକଙ୍କର ଅଧିକ ସାହାଯ୍ୟ ସମର୍ଥନ ଏବଂ ଆଶୀର୍ବାଦ ପାଇବୁ। ଗୋଟେ ଚର୍ଚ୍ଚା ଅଛି ପରିବର୍ତ୍ତନ, ପରିବର୍ତ୍ତନ କ'ଣ ପ୍ରଦୀପ ମହାରଥୀ ନାହାନ୍ତି ଆଉ ପରିବର୍ତ୍ତନ କ'ଣ? ପ୍ରଦୀପ ମହାରଥୀଙ୍କ ବଦଳରେ ରୁଦ୍ର ହେଇପାରନ୍ତି, ମଧୁସୂଦନ ମିଶ୍ର ହେଇପାରନ୍ତି, ଯିଏ ହେଇପାରନ୍ତି, ଅସୁବିଧା କ'ଣ ଅଛି? ପ୍ରଦୀପ ମହାରଥୀ ଅଛନ୍ତି କି ଆଉ ପରିବର୍ତ୍ତନ?